ମୋ ଆଶୀର୍ବାଦ ତୁମ ସହିତ ଅଛି। ତୁମ ପାଖରେ ମୋର ଶକ୍ତି ଅଛି, ମୋ ସଂସ୍କାର ଅଛି। ତୁମେ କେବେ ବି ଖରାପ ହେଇପାରିବନି, ଆଉ ନା ମୁଁ ତୁମକୁ କେବେ ଖରାପ ରାସ୍ତା ଆଡ଼କୁ ଯିବାକୁ ଦେବି। ମୋ ଉପରେ ବିଶ୍ୱାସ ରଖିଛ, ଏମିତି ହିଁ ବିଶ୍ୱାସ ରଖିବ। ତୁମ ସାଇ ତୁମକୁ କେମିତି ତୁମ ଜୀବନ ପରିବର୍ତ୍ତନ ଆଣୁଛି ତାହା ଏବେ ତୁମେ ନିଜେ ଦେଖିବ। ତୁମଠାରେ କୌଣସି ବସ୍ତୁର ଅଭାବ ମୁଁ ହେବାକୁ ଦେବିନି, କିନ୍ତୁ ତୁମେ ନିଜେ ପରିଶ୍ରମ କରୁଛ, ଆହୁରି ପରିଶ୍ରମ କର। ଫଳ ପାଇବା ପାଇଁ ନୁହେଁ, ପରିଶ୍ରମ ହୃଦୟର ସହିତ ମଧ୍ୟ କର। ଯେଉଁ କାମ ତୁମେ କରୁଛ ନା, ସେଇ କାମ ମୁଁ ତୁମକୁ ଦେଇଛି। ତୁମେ ଏହି କାମ ପାଇଁ ମୋତେ ମାଗୁଥିଲ ଆଉ ସମୟ ମଧ୍ୟ ଦେଇଛି, ତାକୁ ଅପବ୍ୟବହାର କରନି। ଠିକ୍ ଅନୁସାରେ କାମ କର ଆଉ ଠିକ୍ ଭାବରେ ନିଜକୁ ରଖ। ତୁମେ ମୋତେ ଯାହା ବି ଦେବାକୁ ଚାହୁଁଛ, ହୃଦୟରେ ଖୁସି ଥାଇକି ଦିଅ। ତୁମେ ବାହାରୁ ଯଦି ସେମିତି ଦେବ, ହୃଦୟ ଖୁସି ନଥିବ, ତୁମ ସେଇ ଜିନିଷ କେବେ ବି ଗ୍ରହଣ କରିପାରିବେନି। ତୁମ ବାବା ସର୍ବଦା ତୁମ ପାଖରେ ଅଛି। ଯିଏ ଅନ୍ୟକୁ କଷ୍ଟ ଦିଏ, ସେ କେତେ ପୂଜା କଲେ ମଧ୍ୟ ତା'ର କେମିତି ମଙ୍ଗଳ ହେଇପାରିବ। ସେଥିପାଇଁ ଯେ ମୋତେ ମଜାକ ଉଡ଼ାଇବାକୁ ଚାହୁଁଛନ୍ତି, ଉଡ଼େଇବାକୁ ଦିଅ। କିନ୍ତୁ ମୁଁ ତୁମକୁ ସର୍ବଦା ସହାୟତା କରୁଛି ଆଉ କରୁଥିବି। ତୁମେ ମୋ ସନ୍ତାନ, ମୁଁ ତୁମକୁ ପଠାଇଛି ସେହି ଦୁନିଆକୁ। ତୁମେ ତୁମର କର୍ତ୍ତବ୍ୟ କର, ବାକି ସବୁ ତୁମ ବାବା ଦେଖିନେବେ। ଜାଣିଛି କଷ୍ଟ ହେଉଛି, କିନ୍ତୁ ସେଇ କଷ୍ଟକୁ ମୋ ଚରଣରେ ସମର୍ପିତ କରିଦିଅ ଆଉ ତୁମେ ଖୁସି ରୁହ। ତୁମେ ଖୁସି ହେଲେ ମୁଁ ବି ଖୁସି ହେବି। ମୁଁ ତୁମ ମା ନା, ମୋତେ ମାନ ନା ତୁମ ମା। ସେଇ ଭାବରେ ତୁମର ସବୁ କଷ୍ଟ ମୋତେ ଦେଇଦିଅ। ତୁମେ ମୋତେ ଯେତେ ବି ନିନ୍ଦା କଲେ ମଧ୍ୟ ମୁଁ କେବେ ବି ଦୁଃଖ କରେନି, କାହିଁକିନା ତୁମର ଅଧିକାର ଅଛି ମୋତେ କହିବା ପାଇଁ। କିନ୍ତୁ ହଁ, ସତ୍ୟକୁ ବି ମାନି ନିଅ। ସତ୍ୟ ତୁମ ସାମ୍ନାରେ ଆସିବ। ତୁମେ ମୋର ଧ୍ୟାନ କର, ଆଉ ଯାହା ମୁଁ ତୁମକୁ ଦେଖାଉଛି ତା'ର କିଛି ନା କିଛି ଉଦ୍ଦେଶ୍ୟ ରହୁଛି। ସେଇ ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। ତୁମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଯାହା ବି ତୁମେ ଦେଖୁଛ, ଯାହା ବି ଗ୍ରହଣ କରୁଛ ଆଉ ଯାହା କିଛି କରୁଛ, ସେ ସବୁ ମୋ ଇଚ୍ଛା ଅନୁସାରେ ହିଁ ହେଉଛି, ଆଉ ମୁଁ ସେ ସବୁ କରାଉଛି ମଧ୍ୟ। ସର୍ବଦା ଖୁସିରେ ରୁହ। ତୁମର ବହୁତ କଲ୍ୟାଣ ହେବାକୁ ଯାଉଛି। ତୁମର ବହୁତ ସାରା ଆଶୀର୍ବାଦ ତୁମ ପାଖକୁ ଆସୁଛି, ତାକୁ ଗ୍ରହଣ କର। ଆଉ ତୁମ ବାବା ଉପରେ ଯେମିତି ବିଶ୍ୱାସ ରଖିଛ, ସେମିତି ବିଶ୍ୱାସ ରଖ। ତୁମର ଆଉ ତୁମ ପରିବାରର ରୋଗ ଠିକ୍ ହେଇଯିବ। ଚିନ୍ତା କରନି, ମୁଁ ଅଧିକ ନୁହଁ, ଆଉ ଠିକ୍ ଭାବରେ ରୁହ।